ଫେଲ୍ ମାରିଛି ମୁକ୍ତା ଯୋଜନା ଉପରେ କେବଳ ରଙ୍ଗ ମାରିଦେଇ ଚିକଣ ଦେଖାଯାଉଥିବା ବେଳେ ଭିତରେ କିନ୍ତୁ ଫମ୍ପା। ରାଜ୍ୟ ସରକାର ଭୂତଳ ଜଳକୁ ସଂରକ୍ଷଣ କରିବା ନିମନ୍ତେ ମୁକ୍ତା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବିନିଯୋଗ କରି ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ କୋଟପାଡ ଏନ୍ଏସିରେ ମୁକ୍ତା ଯୋଜନା ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ମାଟିରେ ମିଶିଛି, ଫଳରେ ଲକ୍ଷାଧିକ ଟଙ୍କା ଏବେ ପାଣିରେ ପଡ଼ିଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବର୍ଷା ଜଳକୁ ଭୂତଳରେ ସଂଗୃହୀତ ରଖିବା ଉଦ୍ଦେଶ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଏସ୍ଏଜି ଗ୍ରୁପ୍ ଦ୍ୱାରା କୋଟପାଡ ଏନ୍ଏସିର ବିଭିନ୍ନ ସ୍ଥାନରେ ଭୂତଳ ଜଳ ସଂରକ୍ଷଣ ଜଳ ପ୍ରକଳ୍ପମାନ ନିର୍ମାଣ କରାଯାଇଛି, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ତଦାରଖ ଅଭାବରୁ ତାହା ମାଟିରେ ମିଶିଯାଇଥିବା ଅଭିଯୋଗ ହେଉଛି। ସଶକ୍ତିକରଣ ନାଁରେ ତାଙ୍କୁ ଯେଉଁ ଟଙ୍କା ଦେବାର ବାହାନା କରାଗଲା ସେଠାରେ ମଧ୍ୟ ଅନିୟମିତତା ଅଛି। ଏଥି ଭାବେ ରାଜ୍ୟ ସରକାର ଏଥିପ୍ରତି ଗୋଟେ ଶ୍ୱେତପତ୍ର ମାନେ ପ୍ରକାଶ କରିବା ଦରକାର ଅଛି। ପ୍ରତ୍ୟେକ ମାନେ ଅର୍ବାନ ଲୋକାଲ ବଡ଼ି ୱାଇଜ ଗୋଟେ ଗୋଟେ ମାନେ ଶ୍ୱେତପତ୍ର ପ୍ରକାଶ କରିବା ଦରକାର ଅଛି। କେତେ ଟଙ୍କା ଆସିଥିଲା, କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା ଏବଂ ତା'ର ବେନିଫିସିଆରୀ କେଉଁମାନେ। 13 ୱାର୍ଡ ମାନଙ୍କ ମଧ୍ୟରେ ମୁକ୍ତା ଯୋଜନାର 37,500 ଲେଖାରେ ଗୋଟେ ଗୋଟେ ଯୋଜନା ହେଇଛି, ଯେଉଁଟା ଜଳ ସଂରକ୍ଷଣ ପାଇଁ ବୋଲିକିରି ତା'ର ଠିକ୍ ଭାବରେ ରୂପାନ୍ତରିତ ହେଇନାହିଁ। ଆଉ ଯେଉଁଠି ଯେଉଁଠି ହେଉଛି ଖାଲ ଖମା ହେଇକି ଦୁନିଆ ଯାକର ଇଏ ହେଇକିରି ନଷ୍ଟ ହେଇଗଲାଣି, ତା'ର ଠିକ୍ ଭାବରେ ତଦାରଖ ବି ହେଇପାରୁନାହିଁ। ଆଉ ଠିକାଦାର ଯନ୍ତ୍ରୀମାନଙ୍କ ମଧ୍ୟରେ ମିଶିକିରି ତା'ର ଫାଲ୍ସ ବିଲ୍ ହେଲା ପରେ ଆମକୁ ଜଣାପଡ଼ୁଛି, ତା'ର ଠିକ୍ ଭାବରେ ଅନୁଧ୍ୟାନ କରାଯାଉ। ଦୂରଦୃଷ୍ଟି ଅଭାବ ସହିତ ତଦାରଖକାରୀ ସଂସ୍ଥାର ମନମୁଖୀ ଓ ପ୍ରିୟାପ୍ରୀତି ମନୋଭାବ ଯୋଗୁଁ ଏହି ପ୍ରକଳ୍ପଗୁଡ଼ିକ ନଷ୍ଟ ହେବା ସହ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥ ପାଣିରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଯେଉଁ କୋଟି କୋଟି ଟଙ୍କା ଆସୁଛି ତାକୁ ମୁକ୍ତା ଯୋଜନା ନାଁରେ ରାଜ୍ୟ ସରକାରଙ୍କର ମାନେ ଫାଲ୍ସ ବିଲ୍, ଆଉ ଯେଉଁ ପ୍ରତି ୱାର୍ଡ଼ରେ ଯେଉଁ କରିଛନ୍ତି ୱାଟର୍ ହାର୍ଭେଷ୍ଟିଂ ପାଇଁ ଯେଉଁ ସକ୍ପିଟ୍, ତାହା ଦେଖିବେ ବହୁତ ଗୁଡ଼ାଏ ବୋର୍ଡ଼ ଲାଗିଛି କିନ୍ତୁ କୌଣସି ପ୍ରକାର କାମ ହେଇନାହିଁ, ଆଉ ଯେଉଁ କାମ ହେଇଛି ଅତ୍ୟନ୍ତ ନିମ୍ନମାନର କାମ ଦେଖିବେ। ଯେଉଁ ତିଆରି ଚାଲିଛି ଯେଉଁ ଭୂତଳ ଜଳକୁ ନେବା ପାଇଁ ତାକୁ ସଂରକ୍ଷଣ କରିବା ପାଇଁ ତିଆରି ତ ହେଇଗଲା, କିନ୍ତୁ କେତେ ଜାଗାରେ ତାକୁ ବୁଝିପାରୁନାହାନ୍ତି ଲୋକ, ତାକୁ ଆୱାରନେସ୍ ବି ଦରକାର ଅଛି ଏବଂ ବିଭିନ୍ନ ସେସବୁ ଜାଗାରେ ଗୋଟେ ବୋର୍ଡ଼ ଫୋର୍ଡ଼ ବି ଦେବା କଥା ଯେ ଏଠି ଜଳ ସଂରକ୍ଷଣ କରାଯାଉଛି, ତାଦ୍ୱାରା ଲୋକ କ'ଣ ତାକୁ ମ୍ୟାନେଜ୍ଟା ଠିକ୍ କରିବେ କି ଜାଣିପାରୁନାହାନ୍ତି। ସେଠି ପିଲାମାନେ ଖେଳି ଦେଉଛନ୍ତି, କିଏ କ'ଣ କରୁଛି, ଭଙ୍ଗା ଭଙ୍ଗି ହେଇକି ସେଇଟା ଦବି ଯାଉଛି, ତ ତେଣୁ ଯେଉଁ ପରିମାଣରେ ଜଳ ସଂଗୃହିତ ହୋଇକି ତଳକୁ ଯିବା କଥା ସେ ପରିମାଣରେ ଯାଇପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ କୋଟପାଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଏହି ବିଷୟ ଉପରେ ଦୃଷ୍ଟି ଦେଇ ତଦନ୍ତ କରୁଛି ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଛି। କୋଟପାଡରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।